କିନ୍ତୁ ଭାଷା ସମ୍ମିଳନୀ ହେବାଟା ସ୍ୱାଗତଯୋଗ୍ୟ, ତାର ଆମେ ପରିପନ୍ଥୀ ନୁହେଁ, ତାର ବିରୋଧୀ ନୁହେଁ। ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରୁଛୁ, ତାପରେ ଆମର ପାର୍ଟି, ତାପରେ ଆମେ ନେତା। କିନ୍ତୁ ଭାଷା ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀଙ୍କର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଟିରୁ ମୁଁ ଆସୁଛି, ସେଟା ବି ମୋ ନିର୍ବାଚନ ମଣ୍ଡଳୀର ତାଳପଦା ଗାଁରୁ। କାନ୍ତକବିଙ୍କୁ ଯଦି ଇଂରାଜୀରେ ଲେଖିକି ସେଠି ଦିଆହେବ କଣ୍ଠକବି, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଆମେ କହିଲେ କାହା ଆଗରେ, ପୃଥିବୀ ସାରା ଯେତିକି ପଣ୍ଡିତମାନେ ଆସୁଛନ୍ତି ତାଙ୍କ ଆଗରେ ଆମେ କହୁଛନ୍ତି। ସେ ହଲାଣ୍ଡରୁ ଆସିକି ଯିଏ ଓଡ଼ିଆରେ କହୁଛନ୍ତି, ସେ ବାହାରୁ ଜଣେ ରଷିଆର ନାଗରିକ ବି ଓଡ଼ିଆରେ କହୁଛନ୍ତି, ସେମାନେ ଯେତେବେଳେ ଶୁଣୁଥିବେ, ଆରେ ଆମେ ତ ଜାଣିଛୁ କାନ୍ତକବି, ଇଏ କ'ଣ କହିଲେଣି କଣ୍ଠକବି, ଓଡ଼ିଶାରେ କ'ଣ ପରିବର୍ତ୍ତନ ହେଇଗଲା କି, ଏ କଥା ଯେତେବେଳେ ଭାବୁଛୁ ସେତେବେଳେ ଟିକେ ଟିକେ ଦୁଃଖ ଲାଗୁଛି। ଏଇସବୁ କଥା ଏକାମ୍ରକୁ ଏକାମ ଲେଖା ହେଉଛି, ଦୁଃଖ ଲାଗୁଛି। ଦୁଃଖ ଲାଗୁଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଓଡ଼ିଆ ଭାଷାଟି କହିଲା ବେଳକୁ ଆଉ ଟିକେ ଶୁଦ୍ଧ କରି କହିଥାନ୍ତେ, ଅଣ ଓଡ଼ିଆ ଢଙ୍ଗରେ ଲାଗୁଛି। ନୂଆ ମୁଖିଆ ବି ଯେଉଁ କହୁଛନ୍ତି ସେଇଟା ଟିକେ ଅଣ ଓଡ଼ିଆ ରକମର ଲାଗୁଛି। ତେଣୁ ଭାଷା ସମ୍ମିଳନୀ ହେଉ ଭଲ, ଆମେ ଖୁସି, ସମସ୍ତଙ୍କର ପ୍ରିୟ ଭାଷା, ଆମ ଭାଷାଠୁ ଭଲ ନୁହେଁ, ଭାଷା ବଞ୍ଚିବା ଦରକାର। 300 ଭାଷା ଯେଉଁ ପୃଥିବୀ ପୃଷ୍ଠରୁ ଲୋପ ପାଇବ, ତା ଭିତରେ ଓଡ଼ିଆ ଥିଲା, ତାହାକୁ ବଞ୍ଚାଇବାକୁ ହେଲେ ଆମେ ସମସ୍ତଙ୍କୁ, ନେତାଙ୍କଠୁ ଆରମ୍ଭ କରି ମିଡ଼ିଆର ଭାଇ ବନ୍ଧୁଙ୍କଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏବଂ ସରକାରୀ ସ୍ତରରେ ଆମେ ଯେଉଁ ଚିଠିପତ୍ର କରୁଛନ୍ତି ତାହା ବି ଓଡ଼ିଆରେ ହେଉ, ଓଡ଼ିଆରେ କାହିଁକି ନ ହେବ, ଯଦି ଭାଷା ସମ୍ମିଳନୀ କରୁଛନ୍ତି ତାକୁ ବି ଓଡ଼ିଆରେ ହେଉ। ସରକାରୀ ଦପ୍ତର ଏବଂ ଯେଉଁ ସବୁ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ରହିଗଲା ସେଗୁଡ଼ାକ ବି ଓଡ଼ିଆରେ କରାଯାଉ। ଏ ନୀତି ନିୟମ ସବୁ ଅଛି କିନ୍ତୁ ନାଲି ଫିତା ତଳେ ଅଛି, ଏଇଟା ସେଥିପାଇଁ ବିବେକଟାର ଅଭ୍ୟୁଦୟ ହେବା ଦରକାର, ବିବେକ କରିବା ଦରକାର। ନହେଲେ ବିବେକ ନ ଜାଗିଲେ ଏ କଥାକୁ ଯେତେ ନୀତି ନିୟମ ପ୍ରଣୟନ କଲେ ବି ହେବ ନାହିଁ। ସ୍କୁଲ କଲେଜରେ ପଦବୀ ଖାଲି ଅଛି, ଓଡ଼ିଆ ଭାଷା ଓଡ଼ିଆ ଚେୟାରର ଆଜି ଅବସ୍ଥା କ'ଣ ଅଛି ଆପଣମାନେ ଭଲରେ ଜାଣିପାରିଥିବେ। ଏବଂ ଯେଉଁ ଆମର ସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଲା, କୋଟିଆଠୁ ଆରମ୍ଭ କରି ଏପଟେ ସିଂହଭୂମ ପର୍ଯ୍ୟନ୍ତ, ସେଠି ଯେଉଁ ସବୁ ସୀମାନ୍ତବର୍ତ୍ତୀ ସ୍କୁଲ ଗୁଡ଼ିକ ଅଛି ସେଠି ଓଡ଼ିଆ ଆଉ ପଢ଼ାଯାଉନି, ଏପଟେ ତେଲୁଗୁ ପଢ଼ା ହେଉଛି, ସେପଟେ ହିନ୍ଦୀ ପଢ଼ାଯାଉଛି। ସେ ଅଞ୍ଚଳରେ କେମିତି ଓଡ଼ିଶାର ଶିକ୍ଷକମାନେ, ଓଡ଼ିଆ ଶିକ୍ଷକମାନେ ଯାଇକି ପହଞ୍ଚି ପାରିବେ ସେଠି ପିଲାଙ୍କୁ, ଆମେ କହିବା ଯେ ନାଇଁ ଏଇଟା ଆମର ମାତୃଭାଷା, ଏକୁ ତୁମେ ଶିଖ, ଏଇଥିରୁ ତୁମେ ମାଆ ପାଖରୁ ଶିଖିଥିଲ, ଏ କଥା ଗୁଡ଼ାକୁ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି। ଏବଂ ଝାଡ଼ଖଣ୍ଡର ଟିକେ ଭିତରକୁ, ପଶ୍ଚିମବଙ୍ଗର ଟିକେ ଭିତରକୁ ସୀମାନ୍ତରେ, ସେଠି ତାଙ୍କ ସରକାର ଅଧୀନରେ ଯେଉଁ ସବୁ ସ୍କୁଲ ଅଛି ସେଠି ବି କେମିତି ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିପାରିବେ, ସେ କଥା ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଖାଲି ବଡ଼ ବଡ଼ ଇଭେଣ୍ଟ କରିଦେଲେ ଓଡ଼ିଆ ଭାଷା ବଞ୍ଚିଯିବ, ସେ କଥା ନୁହେଁ, ଇଭେଣ୍ଟ ହେବାର ଆବଶ୍ୟକତା ଅଛି। ଇଭେଞ୍ଚୁଆଲି ଆପଣଙ୍କୁ ବି ସେଥିପ୍ରତି ଦରଦୀ ପ୍ରଦର୍ଶିତ କରିବାର ଆବଶ୍ୟକତା ଅଛି।